ନାଟକ ପାଲଟିଲା ସତ। ଅପହରଣର ମିଛ ନାଟକ କରି ସତରେ ଅପହୃତ ହେଲେ ଦୁଇ ଇଟାଲୀୟ ନାଗରିକ। ସରକାରଙ୍କ ଠାରୁ ଟଙ୍କା ପାଇବା ପାଇଁ ରଚିଥିଲେ ନିଜ ଅପହରଣର ନାଟକ। ସତରେ ଅପହରଣ କରିନେଲେ ଜିହାଦୀ ଆତଙ୍କବାଦୀ। କେବେ କେବେ ଆବଶ୍ୟକତା ଠାରୁ ଅଧିକ ସ୍ମାର୍ଟ ହେବା ବିପଦକୁ ଡାକି ଆଣେ ବୋଲି କୁହାଯାଏ। ଏହି ଉଦାହରଣ ଏବେ ଦୁଇ ଇଟାଲୀୟ ନାଗରିକଙ୍କ ପାଇଁ ସତ ସାବ୍ୟସ୍ତ ହୋଇଛି, ଯାହାକୁ ନେଇ ଜାରି ରହିଛି ଚର୍ଚ୍ଚା। ନିଜ ଦେଶର ସରକାରଙ୍କ ଠାରୁ ଟଙ୍କା ପାଇବା ପାଇଁ ନକଲି ଅପହରଣକାରୀଙ୍କ ଦ୍ୱାରା ନିଜ ଅପହରଣର ଷଡ଼ଯନ୍ତ୍ର ରଚିଥିଲେ ଆଲେସାଣ୍ଡ୍ରୋ ସାଣ୍ଡ୍ରିନ୍ ଓ ସର୍ଜିଓ ଜୋନାଟି ନାମକ ଦୁଇ ଜଣ ଇଟାଲୀୟ ନାଗରିକ। ତେବେ ସେମାନଙ୍କ ଦୁର୍ଦ୍ଦଶା ସେତିକି ବେଳେ ବଢ଼ିଲା ଯେତେବେଳେ ସେମାନେ ସତରେ ଜେହାଦୀ ଆତଙ୍କବାଦୀଙ୍କ ଦ୍ୱାରା ଅପହୃତ ହେଲେ। ଅପହୃତ ହୋଇନଥିଲେ ବରଂ ସେମାନଙ୍କୁ ଜେହାଦୀଙ୍କ ହାତରେ ବିକ୍ରି କରି ଦିଆଯାଇଥିଲା। ସୂଚନା ଅନୁସାରେ ସାଣ୍ଡ୍ରିନି ଓ ଜାନିଟୋ କିଛି ବର୍ଷ ତଳେ ଭେଟ ହୋଇଥିଲେ ଦୁଇଜଣ ଆଲବେନୀୟ ନାଗରିକ ଓ ଜଣେ ଇଟାଲୀୟଙ୍କ ସହ। ଏହାପରେ ସମସ୍ତେ ମିଶି ରଚିଥିଲେ ଏହି ଦୁଇଜଣଙ୍କର ମିଛ ଅପହରଣର ନାଟକ। ଯୋଜନା ଅନୁସାରେ 2016ରେ 5 ମାସ ପାଇଁ ସେମାନଙ୍କୁ ନିଆଯାଇଥିଲା ତୁର୍କୀ। ସେମାନଙ୍କ ମଧ୍ୟରେ ଏହି ଡିଲ୍ ହୋଇଥିଲା ଯେ ବାକି 3 ଜଣ ISIS ଆତଙ୍କବାଦୀ ସାଜି ଅପହରଣର ଏକ ନକଲି ଭିଡ଼ିଓ ବନାଇବେ ଓ ତାକୁ ପଠାଇବେ ଇଟାଲୀ। ନିଜ ଦେଶର ନାଗରିକଙ୍କୁ ଜେହାଦୀ ଆତଙ୍କବାଦୀଙ୍କ କବଳରୁ ମୁକୁଳାଇବା ପାଇଁ ସରକାର ଯେଉଁ ଅର୍ଥ ଦେବେ ତାକୁ ନିଜ ନିଜ ଭିତରେ ବାଣ୍ଟି ନେବାର ଡିଲ୍ ମଧ୍ୟ ହୋଇଥିଲା। ସମସ୍ୟା ହେଲା ଯେଉଁ 3 ଜଣଙ୍କ ସହ ମିଶି ସାଣ୍ଡ୍ରିନି ଓ ଜାନିଟୋ ସରକାରଙ୍କଠାରୁ ଟଙ୍କା ଆଦାୟ ପାଇଁ ଏତେ ନାଟକ ରଚନା କରିଥିଲେ, ସେହିମାନେ ହିଁ ଶେଷରେ କରିଥିଲେ ଧୋକାବାଜି। ଡବଲ କ୍ରସ୍ କରି ସତରେ ସେମାନେ 2 ଜଣଙ୍କୁ ଅପହରଣ କରିନେଇ ସିରିଆର କୁଖ୍ୟାତ ଆତଙ୍କବାଦୀ ସଂଗଠନ ତୁର୍କିସ୍ତାନ ଇସଲାମିକ ପାର୍ଟିକୁ ବିକ୍ରି କରିଦେଇଥିଲେ। ସତ ଜଣାପଡ଼ିବା ପରେ ଅପହରଣ ପଛରେ ଥିବା ଗ୍ୟାଙ୍ଗକୁ ଧରିଛି ଇଟାଲୀ ପୋଲିସ। ସାଣ୍ଡ୍ରିନିଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜାନୋଟିକୁ ଉଦ୍ଧାର ପାଇଁ ଚେଷ୍ଟା ଚାଲିଛି। ତେବେ 2 ଜଣଙ୍କ ଉପରେ ମକଦ୍ଦମା କରି ତଦନ୍ତ ଚଳାଇଛି ପୋଲିସ। ଦୁହିଁଙ୍କୁ ନିଜ ନାଟକ ପାଇଁ ଟଙ୍କାଟିଏ ମଧ୍ୟ ମିଳିପାରିନି, ମାତ୍ର ଜେହାଦୀ ଆତଙ୍କବାଦୀଙ୍କ କବଳରେ ପଡ଼ିବା ସହିତ ଏବେ ନିଜ ଦେଶର ପୋଲିସ ତଦନ୍ତର ସମ୍ମୁଖୀନ ହୋଇ ପଶ୍ଚାତାପ କରୁଛନ୍ତି ସାଣ୍ଡ୍ରିନି ଏବଂ ଜାନୋଟି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।